ଗୋପ ତହସିଲ ଅନ୍ତର୍ଗତ କୋଣାର୍କ ଏନ୍ଏସି ଅଞ୍ଚଳରେ ଦେଖିବାକୁ ମିଳିଛି ବେଆଇନ ଗୃହ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଚାନକ ଆକ୍ସନ ମୋଡ୍ରେ ଗୋପ ତହସିଲଦାର। ଦୀର୍ଘ ଦିନ ଧରି କୋଣାର୍କ ଅଞ୍ଚଳରେ ଅନେକ ଅନେକ ପ୍ରଭାବଶାଳୀ ବ୍ୟକ୍ତିବିଶେଷଙ୍କର ବେଆଇନ ଗୃହ ନିର୍ମାଣ ଚାଲି ଆସୁଥିବା ବେଳେ କୋଣାର୍କ ରାଜସ୍ୱ ନିରୀକ୍ଷକ ଅପାରଗତା ଲକ୍ଷ୍ୟ କରାଯାଉଥିବା ବେଳେ ବେଆଇନ ଭାବରେ ଲାଞ୍ଚ ନେଇ ଏକାଧିକ ବେଆଇନ ଗୃହ ନିର୍ମାଣ କାର୍ଯ୍ୟ କରିବା ପାଇଁ ପ୍ରୋତ୍ସାହନ ଦେଉଥିବା କଥା କୋଣାର୍କ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। କୋଣାର୍କ ଏନ୍ଏସି ଅଞ୍ଚଳରେ ବନ୍ଦୋବସ୍ତ ଥିବାବେଳେ ଅନେକ ବୃହତ୍ ବେଆଇନ ଅଟ୍ଟାଳିକା ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି। ହେଲେ ଅତି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। କୋଣାର୍କ କାକଟପୁର ମୁଖ୍ୟ ସଡ଼କ ଉଭୟ ପାର୍ଶ୍ୱରେ ଅନେକ ବେଆଇନ ଗୃହ ନିର୍ମାଣ ହେଉଥିବା ନଜରକୁ ଆସିନଥିବା ବେଳେ ଏକ ଦଳିତ ଯୁବକଙ୍କୁ ଧରି ଆଣି ଥାନାରେ ଅଟକ ରଖିବା ପରେ ନିଜ ଘର ଲୋକେ ବିଳମ୍ବିତ ରାତିରେ ନିଜ ସମ୍ପର୍କୀୟଙ୍କ ମୁଚାଲିକାରେ କୋଣାର୍କ ଥାନା ଅଧିକାରୀ ଛାଡ଼ିଥିବା ଜଣାପଡ଼ିଛି। ସେପଟେ କୋଣାର୍କ ଅଞ୍ଚଳରେ ବନ୍ଦୋବସ୍ତ ଥିବାବେଳେ ରାଜସ୍ୱ ନିରୀକ୍ଷକ ଓ କେତେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଅନେକ ଜାଗାରେ ଏକାଧିକ ବେଆଇନ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ହେଉଥିବା ଗୃହକୁ ଉଚ୍ଛେଦ କରିବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶକ ଥିବା ସତ୍ତ୍ୱେ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା ବେଳେ ଗରିବ ଲୋକମାନଙ୍କର ବିନା କାରଣରେ ହଇରାଣ ହରକତ ହେବା ସହିତ ଥାନାକୁ ନେଇଯିବା ଘଟଣାକୁ ସାଧାରଣରେ ନିନ୍ଦା କରିଛନ୍ତି। କୋଣାର୍କରୁ ସୁରେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।